मॉर्निंग मेलोडर मॉर्निंग मेलोडी माने हम अतिथि का समय तो बंधु हम अतिथि आज किए अच्छा कौन तर परिचय कौन रही कीर्ति आकृति से संपर्क तो चर्चा करवा अतिथि सहित मन खोला कथा संपर्क अनेक किसी कथ जाणी शुणा तो बंधु अतिथि को चलत स्वागत करवा आम कार्यक्रम को बंधु आज आम जी अतिथि अच्छा से जो बड़े कला कोटे पिंधि दिखती ओकिलाती करने को बाहरी पड़ती कोर्ट को आत मुहरे पाउडर बढ़ी जाती से मंच से अभिनय करने को बाहरी पड़ती अभिनय सब कला को छुई से केतबले नाट्य निर्देशना दिंती तो केतबले नाटक रचना भी करती नाट्य प्रयोजना करती पुणी केतबले निजे अभिनय कर दर्शकों हृदय को छुई जाती हाँ आते तांको सामने माइक्रोफोन टे पहुंची जाए से जड़े सुंदर उपस्थापक पलटि जाती आम्मुखे दर्शकों श्रोता मुग्ध कर दिखती चलतु ना आज स्वागत करवा आम अतिथि को नाट्यशिल्पी मानस रंजन मिश्र को सर आपण को कार्यक्रम स्वागत करचय पर्व श्रोता कौन कह बहुत सुंदर भाव प्राजल भाव मोर परिचय दे सारी तथापि एत बड़ कलाकार न गोटे छोटिया कलाकार अनेक वर्ष है नाटक कर मानने कह दीर्घ 22-23 वर्ष हो गला नाटक करुचु संबलपुर जन्म पेशा रे आईनजीवी किंतु निशा रे नाटुआ पेशा आउ निशा दीटा भितर बेसी काहा को गुरुत्व दिंदी या देखंतु निशा टा गोटे अजब जिनस माने पेटर भोक था किंतु निशा करिया पई केही पछ को अटंतनी ठीक से ही आम क्षेत्र में भी हुए माने एपटे पेशा रे जहां काम था किंतु जो नाटक टी अच्छी पेशा टा कही दिया हबो जे ठीक अच्छे आज्ञा का कर दबो ये काम टा किंतु नाटक टा आज कर माने निशा तो मानस रंजन मिश्र को बेसी लोक चिन्हती नाटुआ भावे ना जने वकील भावे नियादि भावे नाटक ही परिचय दे थाए संबलपुर ओडिशा आमर भारत रे भी किछ अंचल रे गोटे भल नाटुआ हिसाब रे मानस मिश्र को समस्त जानते आ वकील हिसाब रे संबलपुर रे बेस परिचित अरे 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 त माने संबलपुर रे परिचय वकील हिसाब रे भी बड़ा परिचय टी अछि आज्ञा तो ये जो नाटुआ नाट आ भितर को केबे ठो पसिले सटिक कहिया को गले बहुत छोटो थिली माने क्लास 4 पढ़ु थिली आम गाँव रे यात्रा होतला आउ से यात्रा रे माने से आरंभ रे दीटा कुनी छुआ दरकार थिला से यात्रा पार्टी को आमे मु मो बड़ भाई आमे सिते बाहर खुलतु से माने आसी गले अरे आसो आउ तमे एठे बसिबो एमटी आई एक परियो ये चाने बते देले गला सेठ आरंभ हला यात्रार पर्व तापरे सठिक भाव आरंभ होता क्लास 8 पढ़ुले आमर मु चंद्रशेखर बेहरा जिला स्कूल संबलपुर छात्र क्लास 8 पढ़ुला बेल तो आम गोटे एनुअल फंक्शन रे प्रथम ये हेला गोटे एक्शन सॉन्ग हिंद देश के निवासी सभी जाना एक से गोटे आमर गोटे तेलुगु चरित्र कर माने सब प्रकार चरित्र से ओडिया मराठी ये मत मिलता तेलुगु चरित्र तेलुगु चरित्र प्रथम कर मंच ऊपर को आसने कौन गोटे निशा आसी कौन से तेलुगु रोटे निश लगे माने लुंगी टे पिंधि थाए ह्वैट सार्ट गोटे पिंधि थाए सार गोटे निश तायरी मोर छोटिया निश हाँ से छोटिया निश टा बोधे मो निशा हो गला मंच ठू दूरे जा पारे ना तो परवर्ती समय रे मंच सहित जो जड़ित विभिन्न क्षेत्र नाटक करने को गले तो आपको चरित्र को बेसी पसंद कले देख प्रथम तो आरंभ कर नाटक मान से नाटक पर कलेज रु जो आरंभ है मान 1992 मसीह आज जाए गोटे दिन भी ना जो नाटक सहित जड़ित ना कि नाटक करना विभिन्न प्रकार चरित्र करी से माओवादी ठू आरंभ करी फॉरेस्ट ऑफिसर ठू इंस्पेक्टर जाए यह गुड़ाए चरित्र करी आम नाटक जोटा को वास्तव धर्मी नाटक करते मानते इंग्राजी कह रियलिस्टिक अप्रोच कहते मानने प्रत्येक चरित्र मुझे चेष्टा करें निखुण अभिनय करी
ଜୀବନ୍ତ ଅଭିନୟ କରିକି ଲୋକଙ୍କ ମନ ଭିତରକୁ ପହଞ୍ଚି ଯିବା। ସେ ମାନେ ଯେକୌଣସି ଅଭିନୟ ହେଲେ ବି ସେଟା କଣ ଯଦି ଲୋକଙ୍କ ମନକୁ ପହଞ୍ଚି ନ ପାରିଲା ତାହେଲେ ସେ ଅଭିନୟର କିଛି ଲାଭ ନାହିଁ। ତ ସେଇ ଚେଷ୍ଟା ଆରମ୍ଭରୁ ଆଜି ଯାଏ ପ୍ରତ୍ୟେକ ଚରିତ୍ରରେ ଜୀବନ୍ତ ଭାବରେ ଅଭିନୟ କରିବାର ଗୋଟେ ଆଶା, ତାପରେ ପରବର୍ତ୍ତୀ ସମୟରେ ନିର୍ଦ୍ଦେଶନା ଦେଲା ପରେ ବି ସେଇ ସମାନ ଇଏ ଯେ ମୋ ଯୋଉ କଳାକାର ମାନେ ମୋ ସହିତ ଅଭିନୟ କରୁଛନ୍ତି, ଅଭିନୟଟା ତାଙ୍କର ଜୀବନ୍ତ ମାନେ ଲାଗୁ, ଲୋକ ଯିଏ ଆମର ଦର୍ଶକ ଯିଏ ଦେଖୁଛେ ତାକୁ ନ ଲାଗୁ ଯେ ସେ ଅଭିନୟ ଦେଖୁଛି, ସେ ଲାଗୁଛି ଯେ ସେଇ ଚରିତ୍ରଟା ସମାନ ତା ସାମ୍ନାରେ ହିଁ ଛିଡ଼ା ହେଇ, ସେଟା ଗୋଟେ ପ୍ରଚେଷ୍ଟା ସବୁବେଳେ। ତ ପ୍ରଥମେ ପ୍ରଥମେ ଆପଣ କଳାକାର ଥିଲେ, ନିଜେ ଅଭିନୟ କରୁଥିଲେ, ଆଉ କାହାର ନିର୍ଦ୍ଦେଶନାରେ, ଯେତେବେଳେ ନିଜେ ନିର୍ଦ୍ଦେଶନା ଦେବା ଆରମ୍ଭ କଲେ ସେତେବେଳେ ଆଉ ଅଭିନୟ ପ୍ରତି ସମୟ ଦେଇପାରିଲେ ନା ନାଇଁ, ଅନ୍ୟମାନଙ୍କର ଅଭିନୟକୁ ଗୁରୁତ୍ୱ ଦଉଦଉ ନିଜ ଅଭିନୟକୁ ବି ପଛ କରିଦେଲେ ବା ଅବହେଳା କରିଦେଲେ ବୋଲି ଭାବୁଛନ୍ତି? ନାଇଁ ସେମିତିଆ ତ ନୁହଁ ଆଜ୍ଞା, ମାନେ ନାଟକ ଗୋଟେ କମ୍ପୋଜିଟ୍ ଆର୍ଟ, ମାନେ ଏଠି ସମସ୍ତେ ଯଦି ସମାନ ହିସାବରେ ନିଜ ନିଜ କର୍ତ୍ତବ୍ୟ ନ କରିବେ ତାହେଲେ ନାଟକଟା ପ୍ରଯୋଜନାଟା କେବେ ବି ସୁନ୍ଦର ହିସାବରେ ପରିବେଷଣ ହେଇପାରିବ ନାହିଁ। ଆଉ ସେଇ ପରିପ୍ରେକ୍ଷୀରେ ଆଜି ବି ମୁଁ ନିର୍ଦ୍ଦେଶକ ସାଙ୍ଗରେ ମୁଁ ନିଜେ ଅଭିନୟ କରେ, ମାନେ ଆମ ଇଂରାଜୀ ଟର୍ମ ହଉଛି ଡିରେକ୍ଟର ଆକ୍ଟର କୁହାଯାଏ ତାକୁ, ମାନେ ନିଜେ ନିର୍ଦ୍ଦେଶନା ଦେବେ ନିଜେ ଅଭିନୟ ମଧ୍ୟ କରିବେ। ତ ସେଇ ସିଷ୍ଟମରେ ଆମେ କାମ କରି ଚାଲିଛୁ। ଆଉ ଜିନିଷ କଣ ହେଇଯାଏ, ଆପଣ ଯେତେବେଳେ ଅଭିନୟ କରୁଛନ୍ତି କଣ ଆପଣ ଖାଲି ନିଜ ଅଭିନୟ ଉପରେ କନସେନ୍ଟ୍ରେଟ କରିବେ, ଆପଣ ସେଇଠି କାମ କରିବେ ସେତିକି ଭିତରେ ସୀମିତ ରହିଛୁ, କିନ୍ତୁ ଯେତେବେଳେ ଆପଣ ନିର୍ଦ୍ଦେଶକ ହେଇଯିବେ କଣ ଆପଣଙ୍କ ନିଜ ଅଭିନୟ, ଆପଣଙ୍କ ସହ ଅଭିନେତାଙ୍କ ଅଭିନୟ, ଆପଣଙ୍କର ସଙ୍ଗୀତ କେମିତି ବାଜିବ, ଲାଇଟ କେମିତି ଜଳିବ, ତାର ସଂଳାପର ମଡୁଲେସନ କଣ ହବ, ମାନେ କୋଉ କୋଉଠି ମୁଭମେଣ୍ଟ ହବ କଣ ହବ, ସେସବୁ ଜିନିଷ ଚିନ୍ତା କରିବେ। କିନ୍ତୁ ଶେଷ ଜିନିଷଟା ଏଇଆ ଆସି ଆସେ ଯେତେବେଳେ ପର୍ଦା ଖୋଲିଯାଏ, ଚେହେରାରେ ପାଉଡର ଟିକେ ଲାଗିଯାଏ, ସେତେବେଳେ ସମ୍ପୂର୍ଣ୍ଣ ଅଭିନେତା ହେଇଯାଏ, ନିର୍ଦ୍ଦେଶକ ପଛରେ ରହିଯାଇଛି। ତ ଆପଣ ନାଟକ କେବେ ରଚନା ବି କରିଛନ୍ତି? ହଁ, ମଞ୍ଚ ନାଟକ ତ କରିଛି, ହେଲେ ଯାଏ ମଞ୍ଚସ୍ଥ ହେଇନି, କିନ୍ତୁ ବେତାର ନାଟକ ଗୁଡାଏ ରଚନା କରିଛି ଯୋଉଟା ବେତାରରେ ବାଜି ସାରିଛି। ତା ସହିତ ଆମର ଯୋଉ ସ୍କୁଲ ଲେଭେଲ ସାଇନ୍ସ କମ୍ପିଟିସନ ହଉଛି, ସ୍କୁଲ ଲେଭେଲ ଡ୍ରାମା କମ୍ପିଟିସନ ହଉଛି, ଛୋଟ ଛୁଆଙ୍କୁ ନେଇ ସେଭଳିଆ ଗୁଡାଏ ନାଟକ ଛୁଆଙ୍କୁ ଲେଖିକି ଶିଖେଇକି ମଞ୍ଚସ୍ଥ ବି ହେଇସାରିଛି। ଆପଣ ତ ଅନେକ ସ୍ଥାନରେ ମଞ୍ଚ ମାନେ ନିଜର ମଞ୍ଚ ନାଟକ ପରିବେଷଣ କରୁଛନ୍ତି, ସମ୍ବଲପୁରରେ କରୁଛନ୍ତି, ଅନ୍ୟ ଜାଗା ଯାଉଛନ୍ତି, ତ ସେଇ ସ୍ଥାନରେ କେବେ ଚିନ୍ତା କରୁନାହାନ୍ତି ଆପଣଙ୍କ ରଚିତ ନାଟକଟି ଯୋଉଠି ଆପଣ ରଚନା କରିଥିବେ, ନିର୍ଦ୍ଦେଶନା ଦେଇଥିବେ, ପୁଣି ଅଭିନୟ ବି କରିଥିବେ, ସେଇଭଳି ଗୋଟେ କରିବା ପାଇଁ? ନିହାତି ଆଜ୍ଞା, ସେଟା ତ ସବୁବେଳେ ଆଶା ରହି ଆସିଛି ଯେ ନିଜ ରଚିତ ନାଟକ ବିଶ୍ୱ ଦରବାରରେ ଯେମିତି ଲୋକଙ୍କ ପାଖକୁ ପହଞ୍ଚୁ। କିନ୍ତୁ ବର୍ତ୍ତମାନ ଆକ୍ଚୁଆଲି ମାନେ ମୋର ମୁଖ୍ୟ ଇଏ ହେଲା, ମାନେ ତା ସହିତ ଅଭିନୟ ସାଙ୍ଗେ ସାଙ୍ଗରେ ଆମେ ମାନେ ନିର୍ଦ୍ଦେଶନା, ତ ସବୁବେଳେ ଚେଷ୍ଟା କରି ଆସିଛି ଯେ ଯୋଉ ଦାୟିତ୍ୱ ଯେବେ ବି ମିଳିଛି, ମାନେ ଆଗରୁ ତ ଅଭିନେତା ହିସାବରେ ଅଭିନୟ କରୁଥିଲୁ, ଏବେ ନିର୍ଦ୍ଦେଶକ ନେଇକି ନିଜେ ଅନୁଷ୍ଠାନ ଚଳଉଛୁ, ଯୋଉ ଦାୟିତ୍ୱ ଯେତେବେଳେ ମିଳିଛି ସଠିକ ହିସାବରେ କରିଚାଲିବା ପାଇଁ, ଆଉ ଆଗକୁ ନିହାତି ହିସାବରେ ଚେଷ୍ଟା ରହିବ ଯେ ନିଜ ରଚିତ ନିର୍ଦ୍ଦେଶିତ ତଥା ଅଭିନୀତ ନାଟକ ବିଶ୍ୱ ଦରବାରରେ ଲୋକଙ୍କ ସାମ୍ନାରେ ପ୍ରଯୋଜିତ ହଉ, ଏଟା ନିହାତି ଗୋଟେ ସ୍ୱପ୍ନ ହେଇକି ଅଛି। ତ ମଞ୍ଚ ନାଟକରେ ଆପଣ ଅଭିନୟ କଲାବେଳେ ଅନେକ ସମୟରେ ଆପଣ ସମ୍ବଲପୁରରେ ତ କରୁଛନ୍ତି ସବୁବେଳେ, ତା ବାଦ ମଧ୍ୟ ବାହାରକୁ ଯାଇଛନ୍ତି, ବାହାରୁ ସବୁ କୋଉ କୋଉ ସ୍ଥାନକୁ ସବୁ ଯାଇଛନ୍ତି? ବାହାର କହିବାକୁ ଗଲେ ସତ କଥା, ମାନେ ଭାରତ ସାରା ପ୍ରାୟ ଜାଗାରେ ଆମେ ନାଟକ କରି ସାରିଲୁଣି। ମାନେ ପ୍ରଥମ ମୋ ଜୀବନରେ ମୁଁ ପ୍ରଥମ ଥର ବାହାରକୁ ଯାଇଥିଲି 2001 ମସିହାରେ, ନାଟକ ଥିଲା ସୃଷ୍ଟି, ଆଉ ନିର୍ଦ୍ଦେଶନା ଦେଇଥିଲେ ନାଟ୍ୟଶ୍ରୀ ଡକ୍ଟର ପଞ୍ଜାନନ୍ଦ ମିଶ୍ର, ରଚନା ଥିଲା ସରୋଜ କୁମାର ଦାସ। ଏଇ ନାଟକ ପରିବେଷିତ ହେଇଥିଲା ଟିହିରି ଅନସୁନ ବିହାରରେ, ଏଇଟା ଥିଲା ମାନେ ଜାତୀୟ ସ୍ତର ନାଟକ ପ୍ରତିଯୋଗିତାର ମୋର ପ୍ରଥମ ମଞ୍ଚ 2001 ମସିହାରେ। ଆଉ ସେ ନାଟକରେ ବି ଗୋଟେ ବଢିଆ ଅଭିନୟ, ଆମର ମୋର ଗୋଟେ ଅନୁଭୂତି ବହୁତ ସୁନ୍ଦର ଅଛି ସେ ନାଟକରେ। ଆକ୍ଚୁଆଲି ଆମର ଗୋଟେ ଅନୁଷ୍ଠାନ ଅଛି ସ୍ୱର,
ସେଇ ଅନୁଷ୍ଠାନରେ ଆମେ ସମସ୍ତେ ନାଟକ କରୁ। ମୁଁ ସେ ଅନୁଷ୍ଠାନ ସହିତ ଜଡିତ ହେଇଛି 96-97 ରୁ, ମାନେ ଯେତେବେଳେ ମୁଁ 10 କ୍ଲାସ ପାଠ ପଢୁଥିଲି ସେତେବେଳେ ଅନୁଷ୍ଠାନ ସହିତ ଜଡିତ। ଆଉ ଶିଶୁ କଳାକାର ହିସାବରେ ସେଇ ଅନୁଷ୍ଠାନରେ ନାଟକ କରୁଥିଲି। ତ ସେଇ ଯୋଉ ନାଟକ ଥିଲା ସେଠି ଆକ୍ଚୁଆଲି ଆଉ ଜଣେ ଶିଶୁ କଳାକାର ଅଭିନୟ କରୁଥିଲା, ଆଉ ସେଇ ନାଟକଟା ଅଭିନୟ ହଉଥାଏ ଆଉ ମୁଁ ଆସିକି ଅନୁଷ୍ଠାନରେ ବସେ, ଆଉ ମାନେ ସିନିୟର ସବୁ ଥାନ୍ତି ତାଙ୍କ ସାଙ୍ଗରେ ବସେ। ସେଇ ନାଟକ ଯେତେବେଳେ ପ୍ରଯୋଜନା ହବାର ଥିଲା, ଆମର ଡିହିରି ଅନୁସନ ଯିବାର ଅଛି, ଟିମ୍ କୁ ମୁଭ୍ କରିବାର ଅଛି, ସବୁ ଜିନିଷ ହେଇଗଲା, କିନ୍ତୁ ସେ ଯୋଉ ଚାଇଲ୍ଡ ଆର୍ଟିଷ୍ଟ ଯିଏ କହୁଥିଲା ତା ଦେହ ଖରାପ ହେଲା, ସେ ଯାଇପାରିବ ନାହିଁ କହିକି ତା ପ୍ୟାରେଣ୍ଟସ ଆସିକି। ଆମର ଯୋଉ ନିର୍ଦ୍ଦେଶକ ଥିଲେ ସ୍ୱର୍ଗତ ନାଟ୍ୟଶ୍ରୀ ଡକ୍ଟର ପଞ୍ଚାନନ୍ଦ ମିଶ୍ର, ସେ ମୋ ତରଫକୁ ଦେଖିଲେ, କହିଲେ ତୁ ତ ଡେଲି ଆସୁଛୁ, ଏଇ ରୋଲଟା କରିପାରିବୁ? ମୁଁ ଝଟକେ ଛିଡା ହେଇଗଲି, ବୋଲେ ହଁ ଆଜ୍ଞା ନିହାତି କରିପାରିବି। ଓ କରିକି ଦେଖେଇଲୁ, ମୁଁ କଲି, କଲା ପରେ ସେ ଭାରି ଖୁସି ହେଇଗଲେ, ତାପରେ ମୋତେ କୁଣ୍ଡେଇକି ଧରି ପକେଇଲା ଆଉ ନାଟକ ବନ୍ଦ ହବନି। ମାନେ ଏଇଥିପାଇଁ ହିଁ ନାଟକକୁ ନ ଅଟକ କୁହାଯାଏ, କେହି ବି ଅଟକେଇ ପାରିବେନି, ଆଉ ଯିବା ଇଏ କରିବ। ଆଉ ସେଇ ନାଟକ ମୁଁ ଅଭିନୟ କରିଥିଲି ଡିହିରି ଅନୁସନରେ ପ୍ରଥମ ଥର, ତାପରେ ସେଇଥିରେ ମୁଁ ଶ୍ରେଷ୍ଠ ଶିଶୁ କଳାକାର ବି ପୁରସ୍କାର ପାଇଥିଲି। ତାପରେ ସେଇଠୁ ମୋ ଯୋଉ ନାଟକ ଜର୍ଣ୍ଣିଟା ଆରମ୍ଭ ହେଇଛି ବନ୍ଦ ହେଇନି। ଡିହିରି ଅନୁସନ ହେଲା, ଡାଲଟନଗଞ୍ଜ ହେଲା, ଏଲାହାବାଦ ହେଲା, ବନାରସରେ ନାଟକ କରିଛୁ, ଗୟାରେ ନାଟକ କରିଛୁ, କ୍ୟାଲକାଟାରେ ନାଟକ କରିଛୁ, ରାନୀଗଞ୍ଜ, ଛାପରା, ଏଇଭଳିଆ ଲିଷ୍ଟ ଗୋଜ୍ ଅନ୍, ମାନେ ଓଡ଼ିଶା ବାହାରେ ଓଡ଼ିଶା ଭିତରେ ଏଇଠି ଗୋଟେ ପ୍ରଶ୍ନ ଉଠେ, ଆପଣ ଯେତେବେଳେ ବାହାର ରାଜ୍ୟକୁ ଯାଆନ୍ତି ନାଟକର ଭାଷା କଣ ଥାଏ? ସମ୍ବଲପୁରୀ ଓଡ଼ିଆ ଭାଷା ଥାଏ ବାହାର ରାଜ୍ୟରେ, ସେଇ ଭାଷାକୁ କେତେ ଆଦର ସହିତ ଗ୍ରହଣ କରନ୍ତି? ନିହାତି ଭାବେ ଏଠି ଗୋଟେ ବହୁତ ସୁନ୍ଦର ପ୍ରଶ୍ନ କଲେ ଆଜ୍ଞା। ଆମର ଯୋଉ ସମସ୍ତଙ୍କ ମନ ଭିତରେ ଗୋଟେ ଭାଷାକୁ ନେଇକି ଦ୍ୱନ୍ଦ ଥାଏ ଯେ ଇଏ, ସେଟା ପରିସମାପ୍ତି ଘଟେ ନାଟକର ମଞ୍ଚରେ। ଅଭିନୟ ଯଦି ଆପଣଙ୍କ ବଳିଷ୍ଠ ତାହେଲେ ଆପଣଙ୍କୁ ଭାଷାର କିଛି ଦରକାର ନାହିଁ। ସାମ୍ନା ଦର୍ଶକ ନିହାତି ଭାବେ ତାକୁ ସାଦରେ ଗ୍ରହଣ କରିବେ, ବହୁତ ସୁନ୍ଦର ହିସାବରେ ଗ୍ରହଣ କରନ୍ତି ସେଇ ନାଟକଟାକୁ। ମାନେ ଗୁଡ଼ାଏ ସେଇଭଳିଆ ଅଭିଜ୍ଞତା ହେଇଛି, ଥରେ ଆମର ମୁଁ ଏଲାହାବାଦ ଯାଇଥିଲୁ, ଆମେ ନାଟକ କରୁଥିଲୁ ସନ୍ଧାନ, ମାନେ ସରୋଜ ଟପ୍ନଙ୍କ ରଚନା ଆଉ ପଞ୍ଚାନନ୍ଦ ମିଶ୍ରଙ୍କ ନିର୍ଦ୍ଦେଶନା, ଏଟା ଗୋଟେ ବୁଦ୍ଧିଷ୍ଟ ନାଟକଟା। ଆମେ ନଣ୍ଡା ନଣ୍ଡା ହେଇକି ବୁଲୁଛୁ, 7-8 ଜଣ ଆମେ ନଣ୍ଡା ହେଇଯାଇଛୁ ନାଟକ ପାଇଁ, ଆଉ ସେଠି ବୁଲୁଛୁ। ତ ସେ ପାଖରେ ଜଣେ ମିଠା ବିକାଳି ଥିଲେ, ସେ ଆମକୁ ପଚାରିଲେ, ପାଖକୁ ଡାକିଲେ, ପଚାରିଲେ ଆଜ୍ଞା କାହା ଆୟ ହୁଁ, ଆମକୁ ଇଉଲା ନାଟକ, ନାଟକ କଲି ଆପ ଲୋକ ନେ ବାଲ କାଟ ବୋଲେ ହା। ତ ତାପରେ କହିଲେ ଆଚ୍ଛା ଠିକ୍ ହବ, କିତନା ବଜେ ହୋଗା? ମୁଁ କହିଲି ନା ସନ୍ଧ୍ୟା 5:30-6 ଭିତରେ ହବ, ଠିକ୍ ହମ୍ ଦେଖିନି ଆଜ୍ଞା। ତାପରେ ଆମେ ଭୁଲି ଯାଇଛୁ, ଆମେ ଆମ କାମରେ ବ୍ୟସ୍ତ, ଆପଣ ବିଶ୍ୱାସ କରିବେନି ଆମେ ନାଟକ କରିସାରିଲୁ। ତା ପରବର୍ତ୍ତୀ ଆମେ 6 ଦିନ କାଳ ରହିଲୁ ସେ ମିଠା ଦୋକାନରେ, ଆମକୁ ମାଗଣା ଖାଇବେ, ମାନେ ସେ ଦୋକାନକୁ ଗଲେ ସିଏ ମାନେ ଏତେ ଖୁସି, ସେଇ ଯେ ଆପଣଙ୍କ ନାଟକ କଣ କଲେ, ଆମେ ବିଭୋର ହେଇଗଲୁ, ହେଇପାରେ ସବୁ କଥା ବୁଝିପାରିନି, କିନ୍ତୁ ଯୋଉ ସୁନ୍ଦର ଅଭିନୟ, ଯୋଉ ସୁନ୍ଦର ଆପଣଙ୍କ ପରିବେଷଣ, ସେ ପରିବେଷଣରେ ଆମେ ଆପଣଙ୍କର ମାନେ ଫ୍ୟାନ ହେଇଗଲୁ। ଗୋଟେ କଳାକାର ପାଇଁ ଆମେ ରହିଲୁ ଆଜ୍ଞା, ଏଇଟା ଗୋଟେ କଳାକାର ପାଇଁ ସବୁଠୁ ବଡ ସ୍ମୃତି, ଏଇଟା ଜୀବନରେ କେବେ ବି ଭୁଲି ପାରିବେନି ଏଇଭଳି, ୟାଠାରୁ ବଡ ପ୍ରଶଂସା ଆଉ କିଛି ନୁହେଁ, କିଛି ମାନପତ୍ର ପୁରସ୍କାର ତ ବଡ ନୁହେଁ କେବେ ନା ଆଜ୍ଞା। ପୁରସ୍କାରଟା ତ ସୀମିତ ହେଇ ରହିଯାଏ, ସେଇ ଜେବ୍ରା ଘୋଡା ଗୋଟେ କାଠ ଫାଳି ଆସିକି ସେ କାନ୍ଥ ଉପରେ ବାରି ହେଇଯିବ ସରିଗଲା, କିନ୍ତୁ ଯଦି ଜଣଙ୍କ ମନ ଭିତରେ ଆମେ ଘରଟିଏ କରିପାରିଲେ ତାହେଲେ ଯେ କଳାକାର ଜୀବନଟା ସାର୍ଥକ ହେଇଯାଏ। ନାଟକ ନିର୍ଦ୍ଦେଶନା ଅଭିନୟ ଏସବୁ ଭିତରେ ଆଉ ଓକିଲାତି ପରିଚୟ ଏସବୁ ଭିତରେ ମାନସ ରଞ୍ଜନ ମିଶ୍ର ଜଣେ ଭଲ ଉପସ୍ଥାପକ ମଧ୍ୟ। ମୁଁ ଶ୍ରୋତାମାନଙ୍କୁ କହି ରଖୁଛୁ, ମାନସ ରଞ୍ଜନ ମିଶ୍ର ଆକାଶବାଣୀ ସମ୍ବଲପୁର କେନ୍ଦ୍ରର ଜଣେ ଉପସ୍ଥାପକ, ସେ ସୁନ୍ଦର ଉପସ୍ଥାପନା କରନ୍ତି ଆଉ ତାଙ୍କ ଉପସ୍ଥାପନାରେ ମଧ୍ୟ ଶ୍ରୋତାଙ୍କ ମହଲରେ ମାନେ ଗୋଟେ ଚିର ସବୁଜ ହୋଇ ରହିଛି। ତ ଏହା ବାଦ ସେ ମଞ୍ଚରେ ମଧ୍ୟ ସୁନ୍ଦର ଉପସ୍ଥାପନା କରନ୍ତି, ତ ସେ ମଞ୍ଚ ଉପସ୍ଥାପନା ସମ୍ପର୍କରେ କଣ କହିବେ? ନିହାତି ଭାବରେ ମାନେ ଗୋଟେ କହିବାକୁ ଗଲେ ମଞ୍ଚ ଅଭିନୟ ସାଙ୍ଗରେ ମୋର ପେସନ୍ ହଉଛି ଏଙ୍କରିଂ, ଏଙ୍କରିଂ ମାନେ ଉପସ୍ଥାପନା, ଉପସ୍ଥାପନା
ଉପସ୍ଥାପନ ଯେତେବେଳେ ଆପଣ କରୁଛନ୍ତି ମାନେ ମଞ୍ଚ କଥା କହୁଛି ଆକାଶବାଣୀରେ ତ ଆମେ କରିବା ସେଟା ଆମର କଣ କଣ୍ଠଶୈଳୀ ରହିବ ମଞ୍ଚରେ ଯେତେବେଳେ ଆମେ ଉପସ୍ଥାପନା କରୁଛୁ କଣ ଶହ ଶହ ହଜାର ହଜାର ଦର୍ଶକ ସାମ୍ନାରେ କାର୍ଯ୍ୟକ୍ରମଟିକୁ ସୁନ୍ଦର ଭାବରେ ଯଦି ଉପସ୍ଥାପନା ଆମେ ନ କରୁଛୁ ମାନେ ଯୋଉ ଇଂରାଜୀରେ ପ୍ରଭାବ ନାହିଁ ଯେ ମର୍ଣ୍ଣିଂ ସୋଜ୍ ଦ ଡେ ଠିକ ସେଇଭଳିଆ ଯଦି ଆପଣ ପ୍ରଥମ ତିରିଶ ସେକେଣ୍ଡ ଯଦି ଦର୍ଶକକୁ ବାନ୍ଧି ନ ପାରିଲେ ତାହେଲେ ସେ ଦର୍ଶକ ଆଉ କାର୍ଯ୍ୟକ୍ରମ ଦେଖିବ ନାହିଁ ଆଉ ସେ ଗୁରୁ ଦାୟିତ୍ୱ ବହନ କରିଥାଏ ଉପସ୍ଥାପକ ମନ ଯଦି ଆପଣଙ୍କର ସଠିକ ଏବଂ ସୁନ୍ଦର ଉପସ୍ଥାପନା ନାହିଁ ତାହେଲେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯୋଉଟା ପରିବେଶିତ ହେବ ସେ ହୁଏତ ଦର୍ଶକଙ୍କ ମନକୁ ଛୁଇଁ ପାରିବ ନ ପାରିବ ପର୍ବ କିନ୍ତୁ ଯଦି ଆପଣ ସଠିକ ଭାବରେ ଉପସ୍ଥାପନା କରି ଦର୍ଶକଙ୍କ ମନକୁ ଛୁଇଁ ଦେଇପାରିଲେ ତାହେଲେ ସେ କାର୍ଯ୍ୟକ୍ରମଟା ନିହାତି ଭଲ ଲାଗିବ ଆଉ ସେଇ ଗୁରୁ ଦାୟିତ୍ୱ ହଉଛି ଉପସ୍ଥାପନ ପ୍ରତ୍ୟେକ ମଞ୍ଚ କାର୍ଯ୍ୟକ୍ରମରେ ସେଇଭଳିଆ ମାନେ କହିବାକୁ ଗଲେ ଏଙ୍କରିଂଟା ଗୋଟେ ମାନେ ବହୁତ ସୁନ୍ଦର ଅନୁଭୂତି ଆପଣ ଲୋକଙ୍କୁ ଗୋଟେ ସାମ୍ନା ସୂଚନା ଦେବେ ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣ ଏଇଟା ଦେଖିବେ ଆଉ ଦେଖିବା ପୂର୍ବରୁ ଗୋଟେ ତାଙ୍କ ମନ ଭିତରେ ଗୋଟେ ଯୋଉ ଆପଣ ଇଏଟା କ୍ରିଏଟ୍ କରିଦେବେ କଳ୍ପନାଟା ଆସିଯିବ ତାଙ୍କ ମନ ଭିତରେ ଗୋଟେ କଳ୍ପନା ଆସିଯିବ ମାନେ ଯୋଉ ଦୃଶ୍ୟ କାବ୍ୟ କୁହାଯାଏ ସେ ମନ ଭିତରେ ଗୋଟେ ଦୃଶ୍ୟ ଦେଖେଇ ଦେବେ ଆଉ ସେଟା ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ପରିବେଶିତ ହେବ ନିହାତି ଦର୍ଶକଙ୍କୁ ଭଲ ଲାଗିବ ଆଉ ସେଇ ଯୋଉ ଦାୟିତ୍ୱଟା ଯୋଉ ଉଦ୍ଘୋଷକ ହିସାବରେ ଉପସ୍ଥାପକ ହିସାବରେ ଆପଣ କରିବେ ସେଟା ଗୋଟେ ନିଆରା ଅନୁଭୂତି ତ ଉପସ୍ଥାପନା ଆଉ ଅଭିନୟ ଦୁଇଟା ଭିତରେ ଆପଣ ଅଭିନୟ ତ ନିଶ୍ଚିତ ଭାବେ ଆପଣଙ୍କ କହିବେ ଅଧିକ ଆପଣଙ୍କର ପ୍ରିୟ ତ ଉପସ୍ଥାପନା ସେତିକି ଭଲ ପାଆନ୍ତି ନା ନା ଏମିତି ଗୋଟେ ସୁଯୋଗ ମିଳିଲେ କେତେବେଳେ କେମିତି କରନ୍ତି ନା ଆଜ୍ଞା ନିହାତି ଭାବରେ ମାନେ ଦୁଇଟା ଯାକ ଯଦି ଗୋଟେ କଏନ୍ର ଦି ପାଖ କହିବା ତାହେଲେ ମୋ ଜୀବନର ଦି ପାଖ ହଉଛି ସେସବୁ ଜିନିଷ ମାନେ ମୁଁ କୌଣସି ଇଏକୁ ଛାଡିବାକୁ ଚାହେଁ ନାହିଁ ଯଦି ଆପଣଙ୍କୁ ଗୋଟିଏ ସମୟରେ ଦୁଇଟା ଯାଙ୍କୁ ଅଫର୍ ଦିଆଯାଏ ତ କୋଉଟାକୁ ପ୍ରଥମେ ଗ୍ରହଣ କରିବେ ମାନେ ଅଭିନୟ ଉପସ୍ଥାପନା ହଁ ଗୋଟେ ମଞ୍ଚରେ ଅଛି ଉପସ୍ଥାପନା କରିବାର ଆଉ ଗୋଟେ ମଞ୍ଚରେ ଅଛି ଅଭିନୟ କରିବାର ତ କୋଉଟାକୁ ଗ୍ରହଣ କରିବେ ତାହେଲେ ପ୍ରଥମେ ତ ଆଜ୍ଞା ଅଭିନୟ କାହିଁକି ଅଭିନୟଟା ରକ୍ତରେ ଜଡିତ ଆଜ୍ଞା ଆଜ୍ଞା ଆପଣ ଗୋଟେ ନାଟକ କରିଥିଲେ ଥରେ ଏକକ ଚରିତ୍ର ପୁରା ଆଜ୍ଞା ସେଇ ସମ୍ପର୍କ ଟିକେ ଆମ ଶ୍ରୋତାଙ୍କୁ କୁହନ୍ତୁ ନାଟକ ଥିଲା ଶକୁନି ରଚନା କରିଥିଲେ ରାମକୃଷ୍ଣ ରଥ ତାକୁ ନାଟ୍ୟ ରୂପ ଦେଇଥିଲେ ସରୋଜ କୁମାର ଟପ୍ନ ନିର୍ଦ୍ଦେଶନା ତଥା ଅଭିନୟ ମାନସ ରଞ୍ଜନ ମିଶ୍ର ମାନେ ସେଇ ନାଟକରେ ଗୋଟେ ପ୍ରଚେଷ୍ଟା ଥିଲା ଯେମିତି ସମସ୍ତଙ୍କ ମନରେ ଯେ ଶକୁନି ଗୋଟେ ନେଗେଟିଭ ଚରିତ୍ର ଆମ ମହାଭାରତରେ ଆମେ ଦେଖି ଆସିଛୁ ଯେ ସେ ଖଳ ଚରିତ୍ରଟା ସେ ଖରାପ କାମ କରିଛି ମହାଭାରତ ଯୁଦ୍ଧ ଲଢେଇବାରେ ତା ହାତ ଅଛି କିନ୍ତୁ ସେଇ ନାଟକରେ ମୁଁ କରି ଗୋଟେ ଉପସ୍ଥାପନ କରିବାକୁ ଚେଷ୍ଟା କରିଥିଲି ଯେ ପ୍ରତ୍ୟେକ ଖଳ ଜିନିଷ ଭିତରେ କିଛି ଭଲ ଜିନିଷଟା ମାନେ ଯେମିତି କହିବି ଯଦି ସମ୍ପୂର୍ଣ୍ଣ ମହାଭାରତରେ ଆପଣ ଦେଖିବେ ପିତୃସତ୍ୟ ପାଳନ କରିଥିଲା ଜଣେ ସିଏ ହଉଛି ଶକୁନି ପିତାଙ୍କ ଯୋଉ କଥା ଦେଇଥିଲା ଯେ କୁରୁବଂଶ ମୁଁ ନଷ୍ଟ କରିଦେବି ସେଇ କଥା ସେ ଆରମ୍ଭରୁ ଶେଷ ଯାଏଁ ରକ୍ଷା କରିଛି କୁରୁବଂଶକୁ ନଷ୍ଟ କରିବା ପାଇଁ ସେ ତା ଜୀବନଟା ଲଗେଇଛି ଆଉ ସେଇଭଳିଆ ଗୋଟେ ନେଗେଟିଭ ଚରିତ୍ରକୁ ନେଇକି ନାଟକ କରିବାଟା ବୋଧେ ସେ ନିଜରେ ଗୋଟେ ଚ୍ୟାଲେଞ୍ଜ କାରଣ ଦର୍ଶକ କେମିତି ଗ୍ରହଣ କରିବେ ପୁରା ନାଟକର ଅବଧି କେତେ ଥିଲା ପାଖାପାଖି 45-46 ମିନିଟ ଥିଲା ପୁରା 45 ମିନିଟ ମଞ୍ଚରେ ଗୋଟିଏ ହିଁ ଚରିତ୍ର ରହୁଥିଲା ଆଜ୍ଞା ମାନେ ଏତେ ଗୋଟେ ଚରିତ୍ର ଶକୁନି ଟୋଟାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଭିନୟ କରିଥିଲା ତାକୁ ସପୋର୍ଟ କରିବା ପାଇଁ ମୁଁ କିଛିଟା କୋରସ ଆକ୍ଟିଭିଟିଜ ସେଥିରେ ଆଡ୍ କରିଥିଲି ମାନେ ଶୈଳୀରେ କିଛି ଆଣିକି ଯେମିତି ଲୋକଙ୍କୁ ବୋର୍ ନ ଲାଗେ ଖାଲି ଅଭିନୟଟା ତ ମୋନୋଟୋନସ ଲାଗିଯିବ ସେଥିରେ ଭେରିଏସନ ଆଉ ମାନେ ଏକକ ଅଭିନୟ କଲା ବେଳକୁ କଣ ମାନେ ବହୁତ ପରିଶ୍ରମ କରିବାକୁ ପଡିଥାଏ ଆପଣଙ୍କ ଇଚ୍ ଆଣ୍ଡ ଏଭ୍ରି ଲାଇନ ଇଚ୍ ଆଣ୍ଡ ଏଭ୍ରି ଡେଲିଭରି ଇଚ୍ ଆଣ୍ଡ ଏଭ୍ରି ଡାଇଲଗ ଆପଣଙ୍କୁ ଭେରିଏସନ୍ସ ଦବାକୁ ପଡିବ ଯଦି ସମାନ ଶୈଳୀରେ ଆପଣ ଆରମ୍ଭ କଲେ ଆଉ ଶେଷ କଲେ ତାହେଲେ ଲୋକ ଆପଣ ଦେଖିବେ ନିହାତି ନିହାତି ତ ସେ ଭେରିଏସନ ଦରକାର ମାନେ ମୁଁ ସେଇଥିରେ କଣ କରିଥିଲି ନା ଶକୁନି ଚରିତ୍ର ଯୋଉ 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 ଫେଜ୍ ଦେଇକି ସେ ଗତି କରିଥିଲା ସେ ସବୁ ଫେଜ୍ କୁ ନେଇଥିଲି ମାନେ
ଆରମ୍ଭ ଠୁ ମାନେ ଗାନ୍ଧାରୀଙ୍କ ବିବାହ ଯୋଉ ହେଇଥିଲା କାହିଁକି ହେଇଥିଲା ସିଏ ନେରେଟ୍ କରୁଛି ଯେ ଏଇ ଜିନିଷ ପାଇଁ ମାନେ ତାଙ୍କ ପିତାଙ୍କ ଇଏ ପାଇଁ କରିଥିଲେ ତ ପ୍ରତ୍ୟେକ ଚରିତ୍ରରେ କେତେବେଳେ ସେ ଭାଇ ହେଇଯାଉଛି କେତେବେଳେ ସେ ଗାନ୍ଧାର ରାଜ ହେଇଯାଉଛି କେତେବେଳେ ସେ ତାଙ୍କ ପୁଅ ହେଇଯାଉଛି କେତେବେଳେ ସେ ନିଜେ ନିଜକୁ କ୍ଷତ କରୁଛି ତ ସେ ଭେରିଏସନ୍ ଆସିଲା ବେଳକୁ ନିହାତି ଦର୍ଶକ ମାନଙ୍କୁ ସେ ଜିନିଷଟା ଭଲ ଲାଗିଥିଲା ଆଉ ଆଦୃତ ହେଇଥିଲେ ଲୋକଙ୍କ ପାଖରେ ତ ଆମେ ଏତେ କଥା ହେଇସାରିଲାଣି କିନ୍ତୁ ନାଟ୍ୟଶିଳ୍ପୀ ଅଭିନେତା ମାନସ ମିଶ୍ରଙ୍କ ମୁହଁରୁ ଏପର୍ଯ୍ୟନ୍ତ ଗୋଟେ ଶଳାପ ଶୁଣିଲେ ନାହିଁ କୁହନ୍ତୁ ନିହାତି ଶୁଣିବା ଆମ ଶ୍ରୋତା ମାନଙ୍କୁ ନାଟକ ହଉଛି ସନ୍ଧାନ ଚରିତ୍ର ନୀଳୋତ୍ପଳ ମୁଁ କରୁଥିଲି ସେଟା ନିର୍ଦ୍ଦେଶନା ବି ମୁଁ ନିଜେ ଦେଇଥିଲି ଆଉ ରଚନା କରିଥିଲେ ସୁରଜ କୁମାର ତପ୍ନ ଏଇ ଚରିତ୍ରଟା ଗୋଟେ ବହୁତ ଅଭିଜ୍ଞ ଆପଣ ଏବେ ଜାଣିଥିବେ ବୁଦ୍ଧିଷ୍ଟ ତାଙ୍କର ନିର୍ବାଣ ହିଁ ସର୍ବମୁଖ୍ୟ ଇଏ ପାଇଁ ସେମାନେ ଲାଗିଥାନ୍ତି ତ ଇଏ ପଥଭ୍ରଷ୍ଟ ହେଇଛି ଶ୍ମଶାନରେ ଗୋଟେ ଅଶୁଭାନୁପସନା ଯୋଗ କରିଥାନ୍ତି ବୁଦ୍ଧିଷ୍ଟ ସେଇ ସମୟର ଦୃଶ୍ୟ ଶ୍ମଶାନ ନାଟକ ପରେ ଖୁବ ସୁନ୍ଦର ଭାବେ ତାଳି ମିଳେ ଆଉ ନାଟକଟା ଯେତେ ସୁନ୍ଦର ହବ ଆଉ ଯଦି ଡାଇଲଗ୍ଟି ଦର୍ଶକଙ୍କ ହୃଦୟକୁ ଛୁଇଁଯିବ ସାଙ୍ଗେ ସାଙ୍ଗେ ତାଳି ହିଁ ଆସେ ତେଣୁ ଯାହା ହଉ ଖୁବ ସୁନ୍ଦର ଭାବେ ଆପଣ ସୁନ୍ଦର ସମାପ୍ତି କହିଲେ ତ ଏତେ ସମୟ ଆମେ କଥା ହେଲେ ତ ଏଇଠି ଆଉ ଗୋଟେ ମନରେ ପ୍ରଶ୍ନ ଆସୁଛି ମାନସ ମିଶ୍ର ଏଇ ସବୁ ବାଦ ଲେଖାଲେଖିରେ ଆଉ କିଛି ସମୟ ଦିଅନ୍ତି ନା ନାହିଁ ନିହାତି ଲେଖାଲେଖିରେ ବି ସମୟ ଦଉଛି ବର୍ତ୍ତମାନ ଆକ୍ଚୁଆଲି ମୋର PhD ଚାଲିଛି PhD ଆମର ଉତ୍କଳ ୟୁନିଭର୍ସିଟି ଅଫ କଲଚରରୁ ମୁଁ ଲୋକ ନାଟକ ଉପରେ ମୋର PhDଟା କରୁଛି ତ ଏବେ ମୋର ଟୋଟାଲ ଲାଷ୍ଟ 4-5 ବର୍ଷ ହେଇଗଲାଣି ମୋର ଲୋକ ନାଟକ ଉପରେ ମୋର ଗୁଡାଏ ଲେଖା ଚାଲିଛି ମାନେ ଦଣ୍ଡ ନାଟକ ଉପରେ ଆକ୍ଚୁଆଲି ମୁଁ PhD କରୁଛି ତ ଗୁଡାଏ ଆର୍ଟିକଲ ଲେଖିଛି ଇଭେନ୍ ଗୁଡାଏ ଆମର ସେମିନାର୍ସ ହୁଏ ସେମିନାର୍ସରେ ପେପର ଦିଏ ମୁଁ ଆଉ ସବୁବେଳେ ଲେଖାଲେଖିଟା ଗୋଟେ ମାନେ ପାର୍ଟ ଅଫ୍ ଲାଇଫ୍ ମାନେ ଆପଣ କଲମ ଉଠେଇଲେ କେତେବେଳେ ଗୋଟେ ଆସିଗଲା ଇଚ୍ଛା ନା ଏଇଟା ଗୋଟେ ଲେଖିବା ଗୋଟେ ଲେଖିକି ଆଉ ଜ୍ଞାନୀ ଯଦି ମାନେ ଗୋଟେ ଯଦି ଆମର ମାନେ ଲେଖାଲେଖି ନାହିଁ ତାହେଲେ ଜୀବନରେ ବୋଧେ ଆପଣଙ୍କର ଚଳଚଞ୍ଚଳତା ନାହିଁ ତ ଏ ସବୁ ବାଦେ ଆମେ ଆଉ ଗୋଟେ ଜିନିଷ ଦେଖୁ ସ୍ୱରର କର୍ମକର୍ତ୍ତା ହିସାବରେ ଆପଣ ତ ନିଶ୍ଚିତ ନାଟକ ମାଧ୍ୟମରେ ଅନେକ ସ୍ୱର ଉଠାନ୍ତି କିନ୍ତୁ ତା ପରେ ବି ସୋସିଆଲ ମିଡିଆରେ ସମାଜର ଅନେକ ଅବ୍ୟବସ୍ଥାକୁ ନେଇ ସ୍ୱର ଉଠାନ୍ତି ସେସବୁର ପ୍ରଭାବ ବି ପଡ଼େ ତ ଆପଣଙ୍କ ନାଟକରେ ସେଇଭଳି କିଛି ଅବ୍ୟବସ୍ଥାରେ କୁ ନେଇକରି ଆପଣ କେବେ ବିପ୍ଳବର ସ୍ୱର ଉଠାଇଛନ୍ତି ନା ନାହିଁ ନିହାତି ଭାବରେ ଆଜ୍ଞା ମାନେ ସବୁବେଳେ ମୋର ଗୋଟେ ପ୍ରଚେଷ୍ଟା ଥାଏ ଯେ ନାଟକ ଯେତେବେଳେ ବି ଆମେ କରୁଛୁ ନାଟକ ମାଧ୍ୟମରେ ସମାଜକୁ କିଛି ସୂଚେଇବା କିଛି ଜଣେଇବା ଆଉ କିଛି ନିଜେ ବି ଜାଣିବା ଏ ଚିନ୍ତାଧାରା ନେଇକି ନାଟକ ହେଇଥାଏ ଆଉ ମଝିରେ ଆମେ ମାନେ ନାଟକ ତ ଆକ୍ଚୁଆଲି ସମାଜର ପ୍ରତିଛବି କହିଲେ ଅତ୍ୟୁକ୍ତି ହବ ନାହିଁ ଆଉ ମୋର ନାଟକରେ ସବୁବେଳେ ମୁଁ ଚେଷ୍ଟା କରିଥାଏ ଲୋକଙ୍କ ପାଖକୁ କିଛି ନା କିଛି ଗୋଟେ ମେସେଜ ଯାଉ ଖାଲି ନାଟକଟେ ମନୋରଞ୍ଜନରେ କରିଦବାଟା କଥା ନୁହଁ ଯେମିତି ଆମେ ଆକାଶବାଣୀରେ କହିଥାଉ ଇନଫୋଟେନମେଣ୍ଟ
ଆପଣ ଇନଫର୍ମେସନ ବି ପାଇବେ, ମନୋରଞ୍ଜନ ବି ପାଇବେ। ଠିକ ସେଇଭଳି ଆମ ନାଟକରେ ବି ସେଇଭଳିଆ, ଆପଣ ନାଟକ ଆମର ଅଭିନୟ ନିର୍ଦ୍ଦେଶନା ଏସବୁ ମାଧ୍ୟମରେ ଆପଣ କିଛି ଗୋଟେ ତ ପାଇଯିବେ, କିନ୍ତୁ ଯେତେବେଳେ ଆମେ କାଟାଷ୍ଟ୍ରଫି ଡ୍ର କରିବୁ ନାଟକର, ସେତେବେଳେ ନିହାତି ଭାବରେ କିଛି ମେସେଜ ଆପଣଙ୍କୁ। ଆଉ ତା ସହିତ ଆମେ ଆହୁରି ଗୁଡାଏ ପଥପ୍ରାନ୍ତ ନାଟକ ବି କରିଥାଉ, ଲୋକଙ୍କୁ ଇଏ କରିବା ଯେ ନିକଟ ଅତୀତରେ ଆମେ ନେଇଥିଲୁ ମାନେ ସଡକ ସୁରକ୍ଷାକୁ ନେଇକି ବା ସମ୍ବଲପୁର ପାଖାପାଖି ଜିଲ୍ଲା ଗୁଡାଏ ଜାଗା ଯାଇକି ଲୋକଙ୍କ ମାନେ ହଠାତ୍ ଯିବେ ସେଇଠି ପହଞ୍ଚି ଯିବେ, ଲୋକଙ୍କୁ ଠୁଳ କରିଦେଲେ ତାଙ୍କ ସାମ୍ନାରେ ନାଟକ କରିଦେଲେ, ତ ଲୋକଙ୍କ ପାଖରେ କଣ ସେଇ ଜିନିଷଟା ସଠିକ ଭାବରେ ପହଞ୍ଚି ପାରେ ନାଟକ। ଆଉ ଆୱେରନେସ ପାଇଁ ମୋ ହିସାବରେ ନାଟକ ଠୁ ବଡ ମାଧ୍ୟମ କିଛି ନାହିଁ। ଏବେ ଶେଷରେ ଆମ ଶ୍ରୋତା ମାନଙ୍କ ପାଇଁ କଣ ରହିବ ଆପଣଙ୍କର ମେସେଜ? କିଛି ନାହିଁ ଆଜ୍ଞା, ଶ୍ରୋତା ମାନଙ୍କ ସହିତ ଗୋଟେ ଇଏ ହେଲା କଣ ମାନେ ପ୍ରଥମ କଥା ହେଲା କଳାକାରକୁ ଭଲ ପାଇବା ଦେବା ଜାରି ରଖି ଶ୍ରୋତା ମାନଙ୍କୁ ସେଇ ଜିନିଷ ଇଏ କରିବି ଯେ ଆପଣ ମାନେ ଆପଣଙ୍କ ପାଖରେ ଥିବା ଅଭିନେତା ନିର୍ଦ୍ଦେଶକ ଯିଏ ବି ଅଛନ୍ତି ତାଙ୍କୁ ନିହାତି ଭାବରେ ଭଲ ପାଆନ୍ତୁ। ଆଉ ଯଦି କୌଣସି ଜାଗାରେ ମଞ୍ଚ ହଉଛି, ମଞ୍ଚସ୍ଥ ହଉଛି କୌଣସି ନାଟକ, ନାଟକ ଦେଖନ୍ତୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯେମିତି ଲୋକଙ୍କ ମନ ଭିତରେ ଗୋଟେ କଥା ରହୁଛି ଯେ ଆଜିକାଲି ଆକାଶବାଣୀ କିଏ ଶୁଣୁଛି, ନାଟକ କିଏ ଦେଖୁଛି, ଆଜ୍ଞା ଯଦି ଆପଣମାନେ ଶୁଣିବେ ଆପଣମାନେ ଦେଖିବେ ତାହେଲେ ଯାଇକି ହବ, ଖାଲି ତ କହିଦେଲେ ହବନି, କରିବାକୁ ପଡିବ। ତ ମଞ୍ଚ ନାଟକକୁ ବଞ୍ଚେଇ ରଖିବାକୁ ହେଲେ ଆମର ଦର୍ଶକ ନିହାତି ଦରକାର, ଆଉ ଶ୍ରୋତାମାନଙ୍କୁ କହିବେ ଆକାଶବାଣୀ ତ ଶୁଣୁଛନ୍ତି ତା ସାଙ୍ଗରେ ମଞ୍ଚର ଦର୍ଶକ ବି ସାଜନ୍ତୁ ଆଜ୍ଞା। ଆଉ ଅଭିନୟଟି ଯେତେବେଳେ ହଉଛି ତାଳିଟିଏ ମାରନ୍ତୁ, ସେଇଟା ହିଁ ପୁରସ୍କାର। ଯାହା ହଉ, ଆଜି ଆମ ସହିତ ଯୋଡ଼ି ହେଲେ, ଅନେକ ଗୁଡ଼ିଏ କଥା କହିଲେ, କଳା କଳାକାରର କଥା କହିଲେ, ମଞ୍ଚ ନାଟକର କଥା କହିଲେ, ବେତାର ନାଟକର କଥା କହିଲେ, ଆମ ଶ୍ରୋତାମାନଙ୍କୁ ସକାଳରେ ପୁରା ଏଣ୍ଟରଟେନମେଣ୍ଟ କରିଦେଲେ। ସେଥିପାଇଁ ଆପଣଙ୍କୁ FM ରେନ୍ବୋ ପରିବାର ପକ୍ଷରୁ, ଆକାଶବାଣୀ କଟକ ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ମୋତେ ସୁଯୋଗ ଦେଇଥିବାରୁ, ଆପଣଙ୍କ ଆକାଶବାଣୀ FM ରେନ୍ବୋରେ ଗେଷ୍ଟ ହିସାବରେ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଆକାଶବାଣୀ ପରିବାରର ସମସ୍ତ ଶ୍ରୋତାଙ୍କୁ ମୁଁ ଆପଣ ତ ପରିବାରର ସଦସ୍ୟ, କେବଳ ଆକାଶବାଣୀ କଟକ ସହିତ ଆକାଶବାଣୀର ସଦସ୍ୟ, ଆକାଶବାଣୀ କଟକର ଆଜି ଅତିଥି, ନିହାତି ନିହାତି ଆଜିର ଅତିଥି ଠିକ ଅଛି, କିନ୍ତୁ ଆମର ଯେତେ ଶ୍ରୋତା ଶୁଣୁଛନ୍ତି ସେମାନେ ତ ନିହାତି ଭାବେ ପ୍ରଥମ ଥର ପାଇଁ ମୋତେ ଶୁଣିଥିବେ, ତ ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଅନୁରୋଧ ଯେ ଆକାଶବାଣୀ ପରିବାର ସହିତ ଯୋଡ଼ି ହୋଇ ରୁହନ୍ତୁ। ବାସ୍, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ ରହୁଛୁ, ନମସ୍କାର ନମସ୍କାର। ତ ବନ୍ଧୁ, ଶୁଣୁଥିଲେ ଆଜି ଆମ ସହିତ ଥିଲେ ନାଟ୍ୟଶିଳ୍ପୀ ମାନସ ରଞ୍ଜନ ମିଶ୍ର, ଯିଏ କହୁଥିଲେ ତାଙ୍କ ଜୀବନର କଥା, ତାଙ୍କ ସଂଘର୍ଷର କଥା, ତାଙ୍କ କାହାଣୀ କଥା, ଅଭିନୟ ଜୀବନର କଥା। କେତେ ସୁନ୍ଦର ଭାବେ ସେ ଅଭିନୟକୁ ନିଜ ଜୀବନର ଗୋଟେ ଅଙ୍ଗ କରିଦେଇଛନ୍ତି, ଗୋଟେ ମାନେ ଜୀବନ ସହିତ ଜଡ଼ିତ କରିଦେଇଛନ୍ତି। ତ ପୁଣିଥରେ ତାଙ୍କୁ FM ରେନ୍ବୋ ପରିବାର ଅଗଣାରୁ, ଆକାଶବାଣୀ ଅଗଣାରୁ ପୁଣିଥରେ କୃତଜ୍ଞତା ଜଣାଉଛୁ, ପୁଣିଥରେ ଧନ୍ୟବାଦ ଜଣାଉଛୁ।